ନିର୍ବାଚନ ଲଢ଼ିବେନି କି ପ୍ରିୟଙ୍କା ଗାନ୍ଧୀ? ରାୟବରେଲି ଓ ଆମେଠିକୁ ନେଇ ବଢୁଛି କଂଗ୍ରେସର ଦ୍ୱନ୍ଦ୍ୱ। ନିର୍ବାଚନ ତାରିଖ ଘୋଷଣା ପରେ ବି ଏଯାଏ ପ୍ରାର୍ଥୀ ଦେଇନି କଂଗ୍ରେସ। ଉତ୍ତର ପ୍ରଦେଶର ଦୁଇଟି ହାଇପ୍ରୋଫାଇଲ୍ ଆସନ ରାୟବରେଲି ଓ ଆମେଠିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହାରି ମଧ୍ୟରେ କଂଗ୍ରେସ ରାୟବରେଲି ଏବଂ ଆମେଠିରୁ କାହାକୁ ପ୍ରାର୍ଥୀ କରିବ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଏଥର ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିର୍ବାଚନ ଲଢ଼ି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରିୟଙ୍କା ଗାନ୍ଧୀ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ, ବରଂ କେବଳ ନିର୍ବାଚନ ପ୍ରଚାର କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାକୁ ନେଇ କଂଗ୍ରେସକୁ ନିଶାନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିଜର ଗଡ଼ ଛାଡ଼ି ଲୁଚୁଛି କଂଗ୍ରେସ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ତାଙ୍କର ସାହସ ନାହିଁ ବୋଲି କହିଛନ୍ତି ଅମିତ ଶାହା। देखिए मुझे मालूम नहीं है मीडिया सुबह से दिखा रहा है वो सच है या नहीं, लड़ेंगे या नहीं लड़ेंगे वो भी मुझे मालूम नहीं है, मगर मेरा मानना है कि इतना कंफ्यूजन रखना ही उनके उनको आत्मविश्वास नहीं है वो दिखाता है। उत्तर प्रदेश में जिस प्रकार की आज स्थिति बनी है वो अपनी परंपरागत सीटें छोड़कर भागे हैं, मैं नहीं मानता वो लड़ने की हिम्मत कर पाए। ରାହୁଲ ଗାନ୍ଧୀ ଆମେଠିରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ନା ରାୟବରେଲିରୁ ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଗାନ୍ଧୀ ଭାଇ ଭଉଣୀଙ୍କୁ ଆମେଠି ଏବଂ ରାୟବରେଲିରୁ ପ୍ରାର୍ଥୀ କରିବା ପାଇଁ ସଭାପତି ମଲ୍ଲିକାର୍ଜୁନ ଖଡ୍ଗେଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ବୈଠକରେ ଉତ୍ତରପ୍ରଦେଶର ସାଧାରଣ ସମ୍ପାଦକଙ୍କ ସମେତ କଂଗ୍ରେସ ନେତାମାନେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିବାରେ ମଧ୍ୟ ଦୃଢ଼ ସହମତି ପ୍ରକାଶ କରିଥିଲେ। अभी भाजपा की बेचैनियों को इस बचे हुए फेज में बढ़ा रहे हैं स्मृति ईरानी जी, खोयम चिल्ला चिल्ला कर कह रहे हैं राहुल गांधी आएंगे, राहुल गांधी आएंगे, तारीख बता रही थी, हालांकि तारीख उनकी सही नहीं हुई, लेकिन यकीनन हम सबको भरोसा है राहुल गांधी जी, प्रियंका गांधी जी आएंगे और भारतीय जनता पार्टी को बचे हुए फेज में साफ करेंगे। मजबूती के साथ कांग्रेस पार्टी यहां से चुनाव लड़ेगी, भारतीय जनता पार्टी को हराएगी, रिकॉर्ड बनाएगी, क्योंकि हमारी लड़ाई रिकॉर्ड उस राहुल गांधी जी के उसी रिकॉर्ड को तोड़ने की है जो उन्होंने खुद बनाए थे। इस बार उस रिकॉर्ड को तोड़ने की तैयारी है और भारतीय जनता पार्टी के प्रत्याशी को अपनी जमानत बचाने की तैयारी। ତେବେ ଆମେଠିରେ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କ ବିପକ୍ଷରେ କଂଗ୍ରେସ କାହାକୁ ମଇଦାନକୁ ଓହ୍ଲାଇବ ତାହାର ନିଷ୍ପତ୍ତି ବୁଧବାର ଆସିବ। ଏହା ସହ ପ୍ରିୟଙ୍କା ଏଥର ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନ ଉପରେ ମଧ୍ୟ ବିରାମ ଲାଗିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।